ଜୟ ଜଗନ୍ନାଥ। ଆଜି ଉତ୍କଳମଣି ଜୟନ୍ତୀ ଅବସରରେ ପୁଣି ଏକ କବିତା। କବିତାର ଶୀର୍ଷକ ଉତ୍କଳ ନଭେ ଅମ୍ଳାନ ସୂର୍ଯ୍ୟ। ଆଜିର ପୁଣ୍ୟ ଜନ୍ମ ତିଥିରେ ଦେବା ପାଇଁ ଉପହାର, ସୁଗନ୍ଧ ଶବ୍ଦରୁ ଆଞ୍ଜୁଳାରେ ଗୁନ୍ଥିଛି କବିତାର ହାର। ସେହି ହାରଟିକୁ ମହାନ ଆତ୍ମାଙ୍କ ପୟରେ ସମର୍ପି ଦେଉଛି ହୃଦୟର ଭକ୍ତି ନୈବେଦ୍ୟରେ। ହେ ଉତ୍କଳମଣି, ଉତ୍କଳର ମଉଡ଼ମଣି, ଉତ୍କଳର ଆକାଶେ ତୁମେ ଥିଲ ଅମ୍ଳାନ ଦିନମଣି। ପୁଣି ସେ ସମୟରେ ଉତ୍କଳ ବକ୍ଷେ ତୁମେ ଥିଲ କୋଟି କୋଟି ଓଡ଼ିଆ ଦୀନଦୁଃଖୀଙ୍କର ଦୁଃଖ ଅପହୃତ ବିନ୍ଧାଣୀ। ତୁମର ସେହି ଅମର ବାଣୀ ମିଶୁ ମୋର ଦେହ ଏଦେଶ ମାଟିରେ, ନଥିଲା କେବଳ କାଗଜ କଲମେ ଲେଖା, ତୁମ ଜୀବନର କାର୍ଯ୍ୟପଦେ ତା ହୋଇଥିଲା ଦେଖା। ସତେ ହେ ଦାସ ଆପଣେ, କେବଳ ନଥିଲ ତୁମେ ପ୍ରଚାରକ, ଯିଏ ଥିଲ ସତ୍ୟ ପ୍ରେମ ତ୍ୟାଗ ପୁଣି ଶ୍ରେଷ୍ଠ ସଂସ୍କାରକ। ଆଜିର ଏହି ପବିତ୍ର ମୁହୂର୍ତ୍ତେ ତୁମ କଥା ଚିନ୍ତା କଲେ ସମୟ ବି ଅଟକି ଯାଏ ନିମିଷେ, ଗର୍ବେ ମଥା ନଇଁଯାଏ ଆପେ ଆପେ ତୁମର ସେଇ ପୂତ ପୟରେ। ଶୈଶବ ମାତୃବିହୀନ ଯନ୍ତ୍ରଣା ଜର୍ଜରିତ ଯାହାର, ଦାରିଦ୍ର୍ୟ ଯାହାର ଚିର ସହଚର, ରୋଗ ଦୁଃଖ ଶୋକ ପୁଣି ଅଭାବୀ ସଂସାର, ସେ ଆତ୍ମା ମଧ୍ୟେ ବସା ବାନ୍ଧିଥିଲା ସର୍ବଦା ସେବା ଆଉ ପରୋପକାର। ଗୋଟିଏ ପୁଅକୁ ମରଣ କୋଳରେ ଦେଇ ବସାଇ କୋଟି କୋଟି ବନ୍ୟା ବିତ୍ପାତ ଓଡ଼ିଆଙ୍କ ମୁହଁରେ ହସ ଦେଇଥିଲ ଛୁଟାଇ। ସତେ ସେ କାର୍ଯ୍ୟଧାରା କେତେ ଯେ ମହତ୍ତ୍ୱ, ଭାବିଲେ ସେ କଥା ହୃଦୟ ଆପେ ଆପେ କରେ ତୁମ ପୟରେ ଆଜି ବି ଶତ ଶତ ପ୍ରଣିପାତ। ପ୍ରତି ପଦକ୍ଷେପେ ପ୍ରତିଟି ମୁହୂର୍ତ୍ତେ ମାନବ ସେବା ହିଁ ଥିଲା ମାଧବ ସେବା। ନଥିଲ କେବଳ ସ୍ୱେଚ୍ଛାସେବୀ, ନଥିଲ କବି, ଭାଷା ସହ ଶିକ୍ଷା ଆନ୍ଦୋଳନର ପୁରୋଧା ତୁମେ ଥିଲ ବି। ଥିଲ ଏ ଉତ୍କଳ ନଭେ ଅମ୍ଳାନ ରବି। ପ୍ରତିଟି ଦିନ ପୂର୍ଣ୍ଣ ଦୁର୍ଦିନ ସବୁକୁ କରି ଆଡ଼ ଦେଖା, ମାନବର ସେବା ଜୀବନେ କରିଥିଲ ମୂଳ ରେଖା। ଓଡ଼ିଆ ଜାତିର ଶିଳ୍ପୀ ହେ ତୁମେ, ଓଡ଼ିଆ ଭାଷାର ସ୍ରଷ୍ଟା, ଉତ୍କଳ ମାଟିର ତୁମେ ହିଁ ଥିଲ ସବୁଥିରେ ଦିଗ୍ଦ୍ରଷ୍ଟା। ସବୁ ବାଧାବିଘ୍ନକୁ ଏଡ଼ାଇ ମୁକ୍ତ ବନ ବିଦ୍ୟାଳୟ ଥିଲ ବସାଇ। ଉଚ୍ଚ ଥିଲା ଆଶା, ଉଚ୍ଚ ଥିଲା ଭାଷା, ଉଚ୍ଚ ଥିଲା ପୁଣି ସେ ବନ୍ଦୀ କବିତା। ଶେଷେ ସ୍ୱାଧୀନତା ପାଇଁ ଯୋଗ ଦେଇ ଅସହଯୋଗ ଆନ୍ଦୋଳନରେ ବହୁ କଷ୍ଟ ସହିଅଛ ହେ ଦାସ ଆପଣେ। ମଣିଷ ସିନା ଗୋଟିଏ, ତ୍ୟାଗ ସେବା ମୂର୍ତ୍ତିମନ୍ତେ କୋଟିଏ। ଦୀନ ଦୁଃଖୀଙ୍କର ଅନ୍ତରରେ କୋହ, ଯାହାର ନୟନୁ ଝରୁଥିଲା ଲୁହ। ସମସ୍ତଙ୍କ ମୁହଁରେ ଫୁଟାଇବା ପାଇଁ ହସ, ନିଜେ ଦୁଃଖେ ରହି କାର୍ଯ୍ୟ କରୁଥିଲ ବର୍ଷ ଦିନ ମାସ। କୋଟି ଓଡ଼ିଆଙ୍କ ମୁହଁରେ ଫୁଟାଇ ହସର ଛିଟା, ପ୍ରକୃତରେ ତୁମେ ହୋଇଗଲ ଜଗତ ଜିତା। ହେ ଦୀନ ଦରିଦ୍ରର ବନ୍ଧୁ, ସେବା ତ୍ୟାଗର ପୂର୍ଣ୍ଣ ସିନ୍ଧୁ, ଜାଣିଥିଲ ପରା କର୍ମେ ଜୀଇଁ ରହେ ଏକା ନର, କର୍ମ ଏକା ଜୀବନର ମୂଳ ବିନ୍ଦୁ। ସେଥିପାଇଁ ସମାଜେ ସୁକର୍ମ କରି ଆଗେଇ ନେଲ ନିଜ ଜୀବନର ତରୀ। ଏ ଓଡ଼ିଆ ଜାତିର କଲ୍ୟାଣ ନିମିତ୍ତ ସାରା ଜୀବନକୁ କରିଥିଲ ସମର୍ପିତ। ସେଥିପାଇଁ ଆଜି ତୁମେ ଚିରବନ୍ଦିତ। ହେ ଦାସ ଆପଣେ, ଜ୍ଞାନେ ତୁମେ ପରା ଅଟ ପଣ୍ଡିତ। ଶେଷେ ତୁମର ସେହି ପୂତ ପୟରେ କବିତାର ହାରଟିକୁ ଅର୍ପୁଛି ଭକ୍ତି ସହକାରେ। ଧନ୍ୟବାଦ।